ଅବସ୍ଥା ଦିନକୁ ଦିନ ଖରାପ ହେଇଯାଉଛି। ପିଲାଟି ଦିନୁ ମନ୍ଦିର ଯାଇନି କାହିଁକି ଜାଣିଛି ସେ ମନ୍ଦିରରେ ନିଜର ଠାକୁରଙ୍କୁ ପୂଜା କରାଯାଏ। ହେଲେ ଆମର ଏ ମନ୍ଦିରରେ ଚଳନ୍ତି ଠାକୁର ଠାକୁରାଣୀ ମୋ ମମି ଆଉ ଡାଡି। ଆଜି ଯଦି ମୋ ଡାଡିଙ୍କର କିଛି ହେଇଯାଏ ଏ ମନ୍ଦିରଟା ମୋର ଶୂନ୍ୟ ହେଇଯିବ। ଆଉ ଯଦି ମୋ ମନ୍ଦିର ଶୂନ୍ୟ ହେଇଗଲା ମୁଁ ବଞ୍ଚି ପାରିବିନି ଡାଡି, ମୁଁ ବଞ୍ଚି ପାରିବିନି। ଆରେ ତୁ ଯଦି ତୋ ବଡ଼ ଠାକୁରକୁ ଏତେ ଭଲ ପାଉଛୁ ତାହେଲେ ତୁ ଯାହା ମାଗିବୁ ତୁ ଦେଇପାରିବୁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରେ ବିତିବା ବନ୍ଧେ ପିୟନ୍ତେ ସର୍ବଦେବତା। ଆପଣ ଶିଖେଇଥିବା ପାଠ, ଆପଣ ଦେଖେଇଥିବା ବାଟ ମୁଁ କଣ ଏତେ ଶୀଘ୍ର ଭୁଲିଯିବି? ମାଗନ୍ତୁ ଡାଡି, ଯଦି ମୋ ଦ୍ୱାରା ସମ୍ଭବ ହୁଏ ମୁଁ ମନା କରିବିନି ଡାଡି, ମୁଁ ମନା କରିବିନି। ମୋର ଏ ଘରକୁ ଗୋଟେ ଲକ୍ଷ୍ମୀ ପ୍ରତିଭା ବହୁଟିଏ ଦରକାର। ତୁ ତମ ଇଚ୍ଛାକୁ ପୂରଣ କରିପାରିବୁନି? ପାରିବି ଡାଡି। ସେଦିନ ପିତୃ ସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଜି ମୋ ଡାଡିଙ୍କ ଇଚ୍ଛା ପୂରଣ କରିବାକୁ ଏତିକି କରିପାରିବିନି। କାରଣ ଏଇଟା ହଉଛି ପରା ମୋ ପାଇଁ ଅଗ୍ନି ପରୀକ୍ଷା। ସେରକ ପୁରିଲା, ମାନକ ପୁରିଲା, ଉଠନେ ଉଠନେ ପୁତା। ତରୁ ଡାଳେ ବସି ବାହୁନି କାନ୍ଦୁଛି କପଟର ମାତା। ଏସବୁ କହିବାର ମାନେ କଣ? ମୁଁ ତ କିଛି ବୁଝିପାରୁନି। କିଛି ବୁଝିବା ଦରକାର ନାହିଁ। ଏଇ ନିଅ ମେଡିସିନ ଖା, ଅଫିସ ଯାଅ। अरे तू कौन कहू तो किसी नहीं मु व्यस्त हेबिनी। अरे मु पर मां, अरे को मां को पूरा अमंगल चाहे बाबा मोर नीचे कह ना मम्मी, तू से ना पचार ना मम्मी, तू केबे भी तो से कथा कहि पारिबी, केबे भी नहीं तते कहबा को पड़िबो। अरे मु तो सब कथा बुझिबी, तो सब दुख को मुंडरे मुंडे मु तो खुशी हाथ रे बसेबी। ए बाबा तो आखिर लुह पछी मु तो अखिरे हसु